ନମସ୍କାର, ମୁଁ ସଙ୍ଗୀତା। ଆଜିର ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏକ ଅମୂଲ୍ୟ ଶିକ୍ଷା କହିବି, ଯାହା ଆପଣଙ୍କ ଜୀବନକୁ ନିଶ୍ଚୟ ଏକ ସଠିକ୍ ମାର୍ଗ ଦେଖାଇବ। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓରୁ ମିଳିଥିବା ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଭିଡିଓକୁ ନେଇ ନିଜର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଜୀବନରେ ସଫଳ ହେବାକୁ ହେଲେ କଠିନ ପରିସ୍ଥିତିର ସାମ୍ନା କରିବା ନିହାତି ଦରକାର, କାରଣ ପରିଶ୍ରମ ସିଡ଼ି ସଦୃଶ୍ୟ ଏବଂ ଭାଗ୍ୟ ଲିଫ୍ଟ ସଦୃଶ୍ୟ। ମନେ ରଖନ୍ତୁ, କରେଣ୍ଟ ଚାଲିଗଲେ ଲିଫ୍ଟ ବନ୍ଦ ହୋଇଯାଇପାରେ, ମାତ୍ର ସିଡ଼ି କେବେ ବି ବନ୍ଦ ହୋଇନଥାଏ। କହିବାର ଅର୍ଥ, ମଣିଷର ବିଶ୍ୱାସ ସବୁବେଳେ ତାର ପରିଶ୍ରମ ଉପରେ ରହିବା ଦରକାର। ବିନା ସଂଘର୍ଷ ଏବଂ ପରିଶ୍ରମରେ ଯଦି କେହି ସଫଳତା ପାଇବାର ଇଚ୍ଛା ରଖୁଥାଏ, ତାର ପରିଣତି କ'ଣ ହୋଇପାରେ, ଚାଲନ୍ତୁ ଏହି ବିଷୟକୁ ନେଇ ଏକ ସୁନ୍ଦର କାହାଣୀଟି ଶୁଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ, ଆପଣଙ୍କୁ ଏହା ଏକ ମହତ୍ ଶିକ୍ଷା ନିଶ୍ଚୟ ଦେବ। ଥରେ ଜଣେ କୃଷକ ନିଜ କ୍ଷେତରେ ବସିଥାଏ ଏବଂ ମନେ ମନେ ଭଗବାନଙ୍କ ଉପରେ ରାଗୁଥାଏ। କାରଣ କ'ଣ ଜାଣନ୍ତି? କାରଣ ତାର କ୍ଷେତରେ ଖରା ଯୋଗୁଁ ଠିକ୍ସେ ଚାଷ କାମ ହୋଇପାରୁନଥାଏ। ମନେ ମନେ କୃଷକଟି କହୁଥାଏ, ଭଗବାନଙ୍କୁ କିଛି ଜଣା ନାହିଁ, କେତେବେଳେ ଖରା କେତେବେଳେ ବର୍ଷା ହେବା ଆବଶ୍ୟକ ସେଇଟା ବି ସେ ବୁଝୁନାହାନ୍ତି। ସୌଭାଗ୍ୟବଶତଃ ସେହି ସମୟରେ ଭଗବାନ ତା ପାଖକୁ ଆସିଥିଲେ ଏବଂ କୃଷକଟିକୁ ପ୍ରଶ୍ନ କରିଥିଲେ, ତୁମେ ମୋ ଉପରେ କ'ଣ ପାଇଁ ରାଗୁଛ? ଏହାପରେ କୃଷକଟି ନିଜର ଦୁଃଖ କହିବା ଆରମ୍ଭ କରିଥିଲା। ଏହା ଶୁଣି ଭଗବାନ କୃଷକଟିକୁ କହିଥିଲେ, ଠିକ୍ ଅଛି, ମୁଁ ତୁମକୁ ମୋର ଶକ୍ତି ଦଉଛି। ଆଜିଠାରୁ ତୁମେ କ୍ଷେତରେ କେତେବେଳେ ବର୍ଷା ଦରକାର କେତେବେଳେ ଖରା ଦରକାର ନିଜେ ଚିନ୍ତା କରି ଚାଷ କାମରେ ଲାଗିଯାଅ। କୃଷକଟି ଭଗବାନଙ୍କ କଥା ଶୁଣି ବହୁତ ଖୁସି ହୋଇଯାଇଥିଲା ଏବଂ ଭଗବାନଙ୍କ ଶକ୍ତି ବଳରେ ସେ ନିଜ ଇଚ୍ଛା ଅନୁସାରେ କ୍ଷେତରେ ବର୍ଷା କରି ପାଣି ଦେଲା। ଯେତେବେଳେ ମନ ହେଲା, ଖରା ସୃଷ୍ଟି କରିଦେଲା। କିଛି ଦିନ ପରେ କୃଷକ ଦେଖିଲା ତା କ୍ଷେତରେ ଧାନ ଗଛ ଗୁଡ଼ିକ ବଡ଼ ବଡ଼ ହୋଇ ସେଥିରୁ ଧାନ କେଣ୍ଡା ବାହାରିବାକୁ ଲାଗିଲା। ଏହା ଦେଖି କୃଷକ ବହୁତ ଖୁସି ହେଉଥାଏ। ମାତ୍ର ଏ କ'ଣ ହେଲା, କୃଷକର ଖୁସି କିଛି ସମୟ ଭିତରେ ମିଳାଇ ଯାଇଥିଲା। ଧାନ କେଣ୍ଡା ଭିତରେ ଧାନ ନଥିଲା, କେବଳ ଛୋଟ ଛୋଟ ପୋକ ହିଁ ସେଥିରେ ରହିଥିଲା। ଏହାର କାରଣ କ'ଣ ଜାଣନ୍ତି? କାରଣ ଗଛ ଗୁଡ଼ିକ ବଢ଼ିବା ପାଇଁ ଯାହା ଆବଶ୍ୟକ ଥିଲା ସବୁ ସୁବିଧାରେ ଗଛ ଗୁଡ଼ିକ ପାଇଯାଇଥିଲେ। ସେଥିପାଇଁ ସେମାନେ ପୋକ ସହ ଲଢ଼ିବାର ଶକ୍ତି ହରାଇ ବସିଥିଲେ। ଏହି କଥାରୁ ଆପଣମାନେ କ'ଣ ବୁଝୁଛନ୍ତି? ଜୀବନରେ ସବୁବେଳେ କଠିନତା ଏବଂ ପରିଶ୍ରମ ଦ୍ୱାରା ଆଗକୁ ଯିବାର ଇଚ୍ଛା ରଖନ୍ତୁ। କାରଣ ଯିଏ ଯେତେ ପରିମାଣରେ କଠିନତା ଅସୁବିଧାକୁ ସାମ୍ନା କରିଥାଏ, ସେ ଭିତରୁ ସେତେ ପରିମାଣର ଦୃଢ଼ ରହିଥାଏ। ଯଦି ଆପଣ ଗଛଗୁଡ଼ିକ ପରି ସବୁକିଛି ସୁବିଧାରେ ପାଇଯିବେ, ନିଜ ଭିତରେ ମଧ୍ୟ ଆପଣଙ୍କର କୌଣସି ଶକ୍ତି ରହିବ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଯେକୌଣସି ସମସ୍ୟା ବି ଜୀବନରେ ହରାଇ ଦେଇପାରେ। ସେଥିପାଇଁ କୁହାଯାଏ, ଦେୟାର ଇଜ୍ ନୋ ଗ୍ରୋଥ୍ ଇନ୍ କମ୍ଫର୍ଟ ଜୋନ୍, ଅର୍ଥାତ୍ ସହଜରେ ମିଳିଥିବା ଜିନିଷ କେବେ ମଧ୍ୟ ଦୀର୍ଘସ୍ଥାୟୀ ହୋଇପାରୁନଥାଏ। ଆଜିର ମୋଟିଭେସନାଲ୍ ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଷ୍ଟୋରିଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ ଷ୍ଟୋରି ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।